ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ଯଥେଷ୍ଟ ଅନୁଗ୍ରହ କରିଛନ୍ତି ତାଙ୍କ ବାକ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ଯେ ପ୍ରଭୁ ଏହି ଦିନମାନଙ୍କରେ ଆମମାନଙ୍କ ଠାରୁ ସେ କ'ଣ ଚାହାନ୍ତି, ତାହା ସେମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା, ତାଙ୍କ ଦାସମାନଙ୍କ ଦ୍ୱାରା, ତାଙ୍କ ପବିତ୍ରାତ୍ମାଙ୍କ ଦ୍ୱାରା ସେମାନଙ୍କୁ ସକଳ ବିଷୟ ଜଣାଉଛନ୍ତି। ଏଇଥିପାଇଁ ପ୍ରଭୁଙ୍କ ନାମର ଅଶେଷ ଅଶେଷ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କେତୋଟି ବିଷୟ ଦିନମାନଙ୍କରେ କହୁଛନ୍ତି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗରେ ବାର୍ତ୍ତାଟି ପରିବେଷଣ କରିବି, ତାହା ହେଉଛି ଈଶ୍ୱରଙ୍କ ଇଚ୍ଛା କ'ଣ? ଈଶ୍ୱରଙ୍କ ଇଚ୍ଛା କ'ଣ? ଅନେକ ଥର ଲୋକମାନେ କୁହନ୍ତି, ଈଶ୍ୱରଙ୍କ ଇଚ୍ଛା କ'ଣ ମୋ ପାଇଁ? ଈଶ୍ୱରଙ୍କ ଇଚ୍ଛା କ'ଣ ମୋ ପୁଅ ପାଇଁ? ଈଶ୍ୱରଙ୍କ ଇଚ୍ଛା କ'ଣ? ଈଶ୍ୱର ମୋ ବିଷୟରେ କ'ଣ ଚାହାନ୍ତି? ଅନେକ ଥର ଆମେ ପ୍ରଭୁଙ୍କ ଦାସମାନଙ୍କ ପାଖକୁ ଯାଉ। ଅନେକ ଥର ଯେଉଁମାନେ ଭାବବାଣୀ କୁହନ୍ତି, ଆମେ ସେମାନଙ୍କ କତିକି ଯାଉ। ଅନେକ ଥର ଆମେ ଅନ୍ୟମାନଙ୍କୁ କହିଥାଉ ଯେ ପ୍ରାର୍ଥନା କରନ୍ତୁ, ମୋ ପାଇଁ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ଯେପରି ମୁଁ ଜାଣିପାରିବି। ଯଦି ପ୍ରଭୁ କିଛି ଜଣାନ୍ତି, ଦୟାକରି ମୋତେ ଜଣାନ୍ତୁ। ଆଜି ଈଶ୍ୱରଙ୍କ ଇଚ୍ଛା ସମ୍ପର୍କରେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଗୋଟିଏ ପଦରୁ ଆମେ ଆରମ୍ଭ କରିବା। ଏଫିସୀୟ ତାର 5 ପର୍ବ, ତାର 14, 15, 16 ଆଉ 17 ପଦ ମୁଁ ପଢୁଛି। ଏଫିସୀୟ ତାର 5 ପର୍ବ, 14 ପଦରୁ 17 ପଦ ପର୍ଯ୍ୟନ୍ତ ଲେଖା ଅଛି, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଏଠି ଲେଖାଯାଉଛି ବିଶେଷ ଭାବରେ, ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ ଅଜ୍ଞାନ ପରି ରହିବାର ସମୟ ନାହିଁ। ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପ୍ରଭୁ ଚାହାନ୍ତି ଆମ୍ଭେମାନେ ଆପଣା ଆପଣା ଆଚରଣ ସମ୍ବନ୍ଧରେ ସାବଧାନ ହେବା ଦରକାର, ସୁଯୋଗର ସଦ୍ବ୍ୟବହାର କରିବା, କାରଣ କାଳ ମନ୍ଦ ଅଟେ। ପୁଣି ସେ କହୁଛନ୍ତି, ପ୍ରଭୁଙ୍କ ଇଚ୍ଛା କ'ଣ ତାହା ବୁଝ। ଆମେ ଅଳ୍ପ ସମୟ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ପ୍ରଭୁଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରି ଦେଖିବା। ପ୍ରଭୁ କ'ଣ ଇଚ୍ଛା କରନ୍ତି? ବାଇବଲର ପରମେଶ୍ୱର କ'ଣ ଇଚ୍ଛା କରନ୍ତି? ଆଉ ସେ ଯାହା ଇଚ୍ଛା କରନ୍ତି, ବାଇବଲରେ ସେ ଲିପିବଦ୍ଧ କରିଛନ୍ତି। ଆପଣଙ୍କର ମୋର ଜୀବନ କାଳ ମଧ୍ୟରେ ତାହାଙ୍କର ଅଭିମତ କ'ଣ, ତାହାଙ୍କର ଇଚ୍ଛା କ'ଣ, ତାହା ସେ ଲିପିବଦ୍ଧ କରିଛନ୍ତି। ଆମମାନେ ଅନେକେ ନିଜ ଇଚ୍ଛାକୁ ପ୍ରାଧାନ୍ୟ ଦେଇଥାଉ, ବେଳେବେଳେ ନିଜ ସ୍ୱାମୀଙ୍କର ଇଚ୍ଛାକୁ, ସ୍ତ୍ରୀଙ୍କର ଇଚ୍ଛାକୁ, ପରିବାର ଇଚ୍ଛାକୁ, ବାପା ମାଙ୍କର ଇଚ୍ଛାକୁ, ଅନୁଷ୍ଠାନର ଇଚ୍ଛାକୁ। କିନ୍ତୁ ଆମେ କେବେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ବୁଝିବା ପାଇଁ ଚେଷ୍ଟା କରିନଥାଉ। ଆମେ ଅନ୍ୟମାନଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେଇଥାଉ, ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାକୁ ଆମେ କେବେ ମଧ୍ୟ ପ୍ରାଧାନ୍ୟ ଦେଇନାହୁଁ। ଆଜି ଏ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ପାଇଁ ଯିବା, ଈଶ୍ୱରଙ୍କର ଇଚ୍ଛା କ'ଣ, ଈଶ୍ୱର କ'ଣ ଇଚ୍ଛା କରନ୍ତି। ତେବେ ଆମେ ଦେଖିବା ପ୍ରଥମ ବିଷୟ, ଦ୍ୱିତୀୟ ପିତର ତାର 3 ପର୍ବ 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ, ଏଠାରେ ଲେଖାଯାଏ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁଙ୍କ ଇଚ୍ଛା କ'ଣ ସ୍ପଷ୍ଟ ଭାବରେ ଲେଖାଯାଉଛି। ଆମେ ଅନେକ ଭାବୁଛୁ, ବିଳମ୍ବ କାହିଁକି ହେଉଛି? ପ୍ରଭୁ, କାହିଁକି ଆପଣ ବିଳମ୍ବ କରୁଛନ୍ତି? କାହିଁକି ଆପଣ ଆସୁନାହାନ୍ତି? କାହିଁକି ଆପଣ ଆମମାନଙ୍କୁ ନେଇ ଯାଉନାହାନ୍ତି? ପ୍ରଭୁ ଚାହାନ୍ତି କେହି ଯେପରି ବିନଷ୍ଟ ନ ହୁଅନ୍ତି। ପ୍ରଭୁ ଚାହାନ୍ତି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ। ସେ ଚାହାନ୍ତି ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି। ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ପ୍ରଭୁ ଇଚ୍ଛା କରନ୍ତି ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଚାହାନ୍ତି ନାହିଁ କେହି ଧର୍ମ ପରିବର୍ତ୍ତନ କରନ୍ତୁ, ବାହ୍ୟ ପରିବର୍ତ୍ତନ କରନ୍ତୁ। ଆଜି ଦେଖନ୍ତୁ ଆପଣ, ଆମ ସମସ୍ତଙ୍କର ଗୁଡ଼ାଏ ବିଷୟ ପରିବର୍ତ୍ତନ ହେଇଯାଇଛି। ଆମର ଘରର ପରିବର୍ତ୍ତନ ହେଇଯାଇଛି, ଆମର ପୋଷାକର ପରିବର୍ତ୍ତନ ହେଇଯାଇଛି, ଆମର ଖାଇବାର ପରିବର୍ତ୍ତନ ହେଇଯାଇଛି, ଆମର ଜୀବନଶୈଳୀ ପରିବର୍ତ୍ତନ ହେଇଯାଇଛି, ଗୁଡ଼ାଏ ବିଷୟ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଯେଉଁ ବିଷୟ ପରିବର୍ତ୍ତନ ହେବା କଥା, ସେଇ ବିଷୟ ପରିବର୍ତ୍ତନ ହେଉନାହିଁ। ଇଭେନ୍ ମଣ୍ଡଳୀର ମଧ୍ୟ ବାହ୍ୟ ପରିବର୍ତ୍ତନ ବହୁତ ହେଇଯାଇଛି। ପ୍ରଭୁଙ୍କ ଦାସମାନଙ୍କର ବାହ୍ୟ ପରିବର୍ତ୍ତନ ବହୁତ ହେଇଯାଇଛି, କିନ୍ତୁ ପ୍ରଭୁ ଚାହାନ୍ତି ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି। ଆମେ ତ ମନ ପରିବର୍ତ୍ତନ କରିଛୁ, କିନ୍ତୁ ଅନ୍ୟମାନେ ମନ ପରିବର୍ତ୍ତନ କରନ୍ତୁ, ସେଇଥିପାଇଁ ମୁଁ କ'ଣ କରେ? ମଣ୍ଡଳୀର ଦାୟିତ୍ୱ କ'ଣ? ଅନୁଷ୍ଠାନର ଦାୟିତ୍ୱ କ'ଣ? ବିଶ୍ୱାସର ଦାୟିତ୍ୱ କ'ଣ? କାରଣ ପରମେଶ୍ୱର ଚାହାନ୍ତି ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଚାହାନ୍ତି ବିଷୟ, ତାଙ୍କର ଇଚ୍ଛା କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତୁ, ଏହା ସେ ଇଚ୍ଛା କରନ୍ତି। ଆଉ ଦ୍ୱିତୀୟ ବିଷୟ, ସେ ଆମଠାରୁ କ'ଣ ଚାହାନ୍ତି, ସେ କ'ଣ ଇଚ୍ଛା କରନ୍ତି, ତାଙ୍କ ଇଚ୍ଛା କ'ଣ? ଦ୍ୱିତୀୟ ବିଷୟ ଆମେ ଦେଖିବା ପ୍ରଥମ ଥେସଲନିକୀୟ ତାର 4 ପର୍ବ 3 ପଦ। ପ୍ରଥମ ଥେସଲନିକୀୟ 4 ପର୍ବ ତାର 3 ପଦ ଏଟା ଲେଖାଯାଏ, କାରଣ ତୁମେମାନେ ଯେପରି ପବିତ୍ର ହୁଅ ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ସ୍ପଷ୍ଟ ଭାବରେ ଲେଖାଯାଏ ଏଠି, ତୁମେମାନେ ଯେପରି ପବିତ୍ର ହୁଅ ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ପ୍ରଭୁ ଚାହାନ୍ତି ତାଙ୍କ ଲୋକମାନେ ପବିତ୍ର ହୁଅନ୍ତୁ। ପ୍ରଭୁଙ୍କର ଇଚ୍ଛା, ଏହା ହିଁ ତାଙ୍କର ଇଚ୍ଛା, କାରଣ ସେ ପବିତ୍ର ଅଟନ୍ତି ଆଉ ସେ ଚାହାନ୍ତି ଆପଣ ଆଉ ମୁଁ ବି ପବିତ୍ର ହବୁ। କାରଣ ସ୍ୱର୍ଗ ପବିତ୍ର ଲୋକମାନଙ୍କର ରହିବାର ସ୍ଥାନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେମିତିକା ଜୀବନ କାଟି ମଧ୍ୟ ଜଗତରେ ରହିପାରିବେ, କିନ୍ତୁ ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ। ପବିତ୍ରତା ବିନା ସ୍ୱର୍ଗ ଅସମ୍ଭବ ଅଟେ। ଆଉ ସେ ଚାହାନ୍ତି, ତାଙ୍କର ଇଚ୍ଛା କ'ଣ? ଆପଣ ଆଉ ମୁଁ ଯେପରି ପବିତ୍ର ହବୁ, ଏହା ସେ ଇଚ୍ଛା କରନ୍ତି। ତେଣୁ ସେ କ'ଣ କୁହନ୍ତି? ତୁମ୍ଭେମାନେ ଯେପରି ପବିତ୍ର ହୁଅ ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ଏଇ ଦିନମାନଙ୍କରେ ଜଗତରେ ବ୍ୟଭିଚାର ପାପକୁ ସାମାନ୍ୟ ବିଷୟ ବୋଲି ମନେ କରାଯାଏ, ସାଧାରଣ ବିଷୟ ବୋଲି ମନେ କରାଯାଏ, ସମାଜରେ ଗ୍ରହଣୀୟ ଅଟେ। ପରସ୍ପର ଇଚ୍ଛା କଲେ କ'ଣ ବି କରିପାରନ୍ତି। ମୋର ପ୍ରିୟମାନେ, ସମାଜ ହୁଏତ ଏହାକୁ ଗ୍ରହଣ କରିପାରେ, କୌଣସି ଦେଶ ଗ୍ରହଣ କରିପାରେ, କୌଣସି ସମ୍ବିଧାନ ଗ୍ରହଣ କରିପାରେ, କିନ୍ତୁ ବାଇବଲର ପରମେଶ୍ୱର ବ୍ୟଭିଚାରକୁ ସବୁଠାରୁ ବଡ଼ ପାପ ବୋଲି କୁହନ୍ତି। ଆଉ ସେ ଚାହାନ୍ତି ଆପଣ ଆଉ ମୁଁ ଯେପରି ପବିତ୍ର ଜୀବନ କାଟିବୁ, ଏହା ସେ ଇଚ୍ଛା କରନ୍ତି। ଆଉ ସେଇଥିପାଇଁ ଆପଣଙ୍କୁ ମୋତେ ବ୍ୟଭିଚାରରୁ ଦୂରରେ ରହିବାକୁ ପଡ଼ିବ। ପ୍ରଭୁ ଆପଣଙ୍କୁ ମୋତେ ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ସକଳ ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ, ସେ କ'ଣ ଇଚ୍ଛା କରନ୍ତି? ପ୍ରଥମ ଥେସଲନିକୀୟ ତାର 5 ପର୍ବ 18 ପଦ। ପ୍ରଥମ ଥେସଲନିକୀୟ 5 ପର୍ବ ତାର 18 ପଦ ଲେଖାଯାଉଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ, ଏହା ଈଶ୍ୱରଙ୍କ ଇଚ୍ଛା। କ'ଣ? ଯେ ସବୁ ଅବସ୍ଥାରେ ଆମେ ଧନ୍ୟବାଦ ଦେବା। ଖ୍ରୀଷ୍ଟିଆନ ଜୀବନ ଧନ୍ୟବାଦ ଦେବା ଜୀବନ, ବିଶ୍ୱାସୀ ଜୀବନ ଧନ୍ୟବାଦ ଦେବା ଜୀବନ। ସେ ସବୁ ପରିସ୍ଥିତିରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସବୁ ଅବସ୍ଥାରେ ସେ ତାଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆମେ କ'ଣ ସବୁ ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦଉ? ସବୁ ପରିସ୍ଥିତିରେ କ'ଣ ଆମେ ତାଙ୍କୁ ଧନ୍ୟବାଦ ଦଉ? ସେ ଚାହାନ୍ତି, ଏହା ତାହାଙ୍କର ଅଭିମତ, ଏହା ତାଙ୍କର ଇଚ୍ଛା। ଆଜି ଆମେ ବାକ୍ୟରୁ ଜାଣିଲୁ, ସବୁ ଅବସ୍ଥାରେ ଆମେ ବେଳେବେଳେ ମର୍ମରିଂ କରିଥାଉ, ବେଳେବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରିନଥାଉ। ଆୟୁବଙ୍କ ଜୀବନରେ ଦେଖନ୍ତୁ, ସେ ସବୁ ହରେଇଲେ, ସମ୍ପତ୍ତି ଗଲା, ପିଲାମାନେ ଚାଲିଗଲେ, ଦେହ ଭର୍ତ୍ତି ବିସ୍ଫୋଟକ ହେଇଛି। ସେ କ'ଣ ବୋଲି କହୁଛନ୍ତି? ତାଙ୍କର କଥା ଗୋଟେ ଆପଣ ଦେଖିବେ। ଆୟୁବ ତାର 1 ପର୍ବ ତାର 21 ପଦରେ ସେ କ'ଣ କହୁଛନ୍ତି? ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଚାହାନ୍ତି ଆପଣ ଆଉ ମୁଁ ଆମେ ସବୁ ଅବସ୍ଥାରେ ତାହାଙ୍କୁ ଧନ୍ୟବାଦ ଦେଉ। ପ୍ରିୟ ଭାଇ ଭଉଣୀମାନେ, ଆସୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଥର ଆମେ ତାଙ୍କୁ ଧନ୍ୟବାଦ ଦେବାରେ ଝୁଣ୍ଟି ପଡ଼ିଛୁ, ବିଫଳ ହେଇଛୁ, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ସବୁ ଅବସ୍ଥାରେ, ଆମ ରୋଗ ସମୟରେ, ଆମ କ୍ଷତିରେ, ଦୁର୍ନାମରେ, ସର୍ବହରା ଅବସ୍ଥାରେ, କ୍ଲେଶରେ, ସଙ୍କଟରେ, ଆମେ ସବୁ ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦେଉ। ଏହା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ଅଭିମତ ଅଟେ, ଈଶ୍ୱରଙ୍କ ଇଚ୍ଛା ଅଟେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ତାଙ୍କ ବାକ୍ୟ ଶୁଣିବା ସମୟରେ ଆମ ଜୀବନକୁ ଆମେ ଏ ପ୍ରକାର ଗଢ଼ି ତୋଳୁ ଯେ ପରିସ୍ଥିତି ଯାହା ହଉ ନା କାହିଁକି, ମୋର ଜୀବନର ସ୍ଥିତି ଯାହା ହଉ ନା କାହିଁକି, ଯେପରି ମୁଁ ସବୁ ଅବସ୍ଥାରେ ପ୍ରଭୁଙ୍କର ଧନ୍ୟବାଦ କରିବି। ଆଉ ଚତୁର୍ଥ ବିଶେଷ ଆମଠାରୁ କ'ଣ ଇଚ୍ଛା କରନ୍ତି? ଈଶ୍ୱରଙ୍କ ଇଚ୍ଛା କ'ଣ? ପ୍ରଥମ ପିତର ତାର 2 ପର୍ବ 15 ପଦ ଏଠା ଲେଖାଯାଏ। ପ୍ରଥମ ପିତର 2 ପର୍ବ 15 ପଦ ଏଠା ଲେଖାଯାଏ, କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧ ମାନଙ୍କ ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା। ଈଶ୍ୱର କ'ଣ ଇଚ୍ଛା କରନ୍ତି? ଆପଣ ଆଉ ମୁଁ ଯେପରି ଆମେ ସତ୍କର୍ମ କରିବୁ, ସତ୍କର୍ମ କରିବୁ, ଏହା ସେ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ମୋର ଚତୁଃପାର୍ଶ୍ୱରେ ଅନେକ ଲୋକ ଅସତ୍କର୍ମ କରୁଛନ୍ତି, ଅନେକ ଲୋକ ଭୁଲ କାମ କରୁଛନ୍ତି। ଆଉ ତାହା ଦେଖି ଆପଣ ମୁଁ ଭୁଲ କରିପାରିବା ନାହିଁ। ସମସ୍ତେ କରୁଛନ୍ତି, ମୁଁ କରିପାରିବି ନାହିଁ। ସମସ୍ତଙ୍କର କାର୍ଯ୍ୟ ଭିନ୍ନ ହେଇପାରେ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ସତ୍କାର୍ଯ୍ୟ କରିବୁ ଏବଂ ନିର୍ବୋଧ ମାନଙ୍କର ଅଜ୍ଞାନର କଥା ଯେପରି ବନ୍ଦ କରିପାରିବୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ। ଆସୁ ଆଜିଠାରୁ ଆମେ ସତ୍କର୍ମ କରିବାରେ ନିଜକୁ ନିୟୋଜିତ କରୁ। କିନ୍ତୁ ଆପଣ ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ସତ୍କର୍ମ କରିବାକୁ ଇଚ୍ଛା କରିବେ, ଆପଣ ଦୁଃଖ ଭୋଗ କରିବେ। ତେଣୁ ପିତର ଆଗକୁ ଆଉ ଲେଖୁଛନ୍ତି, ପ୍ରଥମ ପିତର 3 ପର୍ବ ତାର 17 ପଦରେ ଲେଖାଯାଏ, କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ, ତାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ। ସେ କହୁଛି, ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ, ତାହେଲେ ଆପଣ ସତ୍କର୍ମ କରି ମଧ୍ୟ ଦୁଃଖ ଭୋଗ କରିବା ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ଆମେ ଭାବିଥାଉ, ମୁଁ ତ ସତ୍କର୍ମ କଲି, କାହିଁକି ମୋର ଜୀବନରେ ଦୁଃଖ ଆସୁଛି? ଭୁଲ କରିବା ଲୋକ ହୁଏତ ଭଲରେ ଅଛନ୍ତି, ଭୁଲ କରି ଲୋକମାନେ ସୁନାମ ଅର୍ଜନ କରୁଛନ୍ତି, କିନ୍ତୁ ଆପଣ ସତ୍କର୍ମ କରି ଦୁଃଖ ଭୋଗ କରୁଛନ୍ତି। ଯଦି ପ୍ରଭୁଙ୍କର ଇଚ୍ଛା ହୁଏ, ତାହେଲେ ଆପଣ ସତ୍କର୍ମ କରି ମଧ୍ୟ ଦୁଃଖ ଭୋଗ କରିବେ। ଆପଣ ବିଚଳିତ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ଇଚ୍ଛା ଯଦି ହୁଏ, ଆପଣ ସତ୍କର୍ମ କରି ମଧ୍ୟ ଦେଖନ୍ତୁ, ଆପଣ ଅନେକ ଥର ଭଲ କାମ କରିଛନ୍ତି, କିନ୍ତୁ ଆପଣ ଦୁଃଖ ଦେଇ ଯାଇଛନ୍ତି। ପ୍ରଭୁ କୁହନ୍ତି ଆପଣଙ୍କୁ, ପୁଅରେ, ଏଇଟା ତୋ ପାଇଁ ମୋର ଇଚ୍ଛା ଥିଲା, ଏଇଟା ମୁଁ ତୁମଠାରୁ ଅପେକ୍ଷା କରୁଥିଲି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ, ନୈରାଶ୍ୟ ମଧ୍ୟରେ, ହତାଶ ମଧ୍ୟରେ ଆମେ କ'ଣ କରିବୁ? ପ୍ରଭୁଙ୍କର ଅଭିମତକୁ ପୁରା କରିବୁ, କାରଣ ପ୍ରଭୁ ଇଚ୍ଛା କରନ୍ତି। ଯଦି ସମ୍ଭବ ହୁଏ, ସତ୍କର୍ମ କରି ଆପଣ ଦୁଃଖ ଭୋଗ ମଧ୍ୟ କରିବେ। ଆସୁ ଆଜିଠାରୁ ଆମେ ସତ୍କର୍ମ କରିବାରେ ଲାଗି ରହୁ, କାରଣ ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଯଦି ଆପଣ ଦେଖିବେ, ପ୍ରଥମ ପିତର ତାର 4 ପର୍ବ 19 ପଦ ଲେଖାଯାଉଛି, ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି। ଆମେ ଭାବୁ ବେଳେ ବେଳେ ଆମ ଜୀବନରେ ଦୁଃଖ ଆସେ ଶୈତାନ ଦ୍ୱାରା, କିନ୍ତୁ ଲେଖାଯାଉଛି, ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ପରମେଶ୍ୱର ଦୁଃଖ ଭୋଗକୁ ଏଲାଉ କରନ୍ତି। ପ୍ରିୟମାନେ, ଆଜି ଯଦି ଆପଣ ଦୁଃଖ ଭୋଗ କରିବେ ନାହିଁ, କାଲିକି କେମିତି ସୁଖ ଭୋଗ କରିପାରିବେ? ଦୁଃଖ ଭୋଗ ପରେ ସୁଖ ଭୋଗ ଅଛି। ଦୁଃଖକୁ ଭୋଗ କରିବା ପାଇଁ ପଡ଼ିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଯେତେ ପାଖେଇ ଆସୁଥିବ, ଜୀବନରେ ଦୁଃଖ ସେତେ ଆସୁଥିବ, ଦୁଃଖ ଭୋଗ ଆସୁଥିବ। ମଣ୍ଡଳୀକୁ ଦୁଃଖ ଭୋଗ ମଧ୍ୟ ଦେଇ ଯିବା ପାଇଁ ପଡ଼ିବ। ଖ୍ରୀଷ୍ଟ ବିଶ୍ୱାସୀକୁ ଦୁଃଖ ଭୋଗ ମଧ୍ୟ ଦେଇ ଯିବା ପାଇଁ ପଡ଼ିବ। ଆମେ ବେଳେବେଳେ ଭାବୁ, ମୋର ଜୀବନରେ କାହିଁକି ପ୍ରଭୁ ଦୁଃଖ ଆସୁଛି? କାହିଁକି ପ୍ରଭୁ ମୁଁ ଦୁଃଖ ମଧ୍ୟ ଦେଇଯିବି? ମୁଁ ତ ପ୍ରାର୍ଥନା ଜୀବନ କାଟୁଛି, ମୁଁ ତ ପବିତ୍ର ଜୀବନ କାଟୁଛି, ମୁଁ ତ ଉପବାସ କରୁଛି, ମୁଁ ତ ବାଇବଲ ଅନୁସାରେ ଚାଲୁଛି। କିନ୍ତୁ ବାଇବଲରେ ପ୍ରଭୁଙ୍କର ଇଚ୍ଛା ଲେଖାଯାଉଛି, ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ରୁହନ୍ତୁ। କି ସୁନ୍ଦର ଶିକ୍ଷା ମୋର ପ୍ରିୟମାନେ, କି ବ୍ୟାଲେନ୍ସ ଶିକ୍ଷା ଅଟେ। ବାଇବଲର ପରମେଶ୍ୱର ଏ ପ୍ରକାର ଏକ ସନ୍ତୁଳିତ ଶିକ୍ଷା ତାଙ୍କ ପିଲାମାନଙ୍କୁ ଦେବା ପାଇଁ ଚାହାନ୍ତି। ପ୍ରଭୁଙ୍କର ଇଚ୍ଛା ମତେ ଦୁଃଖ ଭୋଗ କରିବୁ ଆଉ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମା ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ରହିବୁ, ଏହା ସେ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସୁ ଆଜିଠାରୁ ସତ୍କାର୍ଯ୍ୟରେ ଲାଗି ରହୁ, ସତ୍କାର୍ଯ୍ୟ ସକାଶେ ଦୁଃଖ ଭୋଗ କରୁ, ଆଉ ଏ ଦୁଃଖ ମଧ୍ୟରେ ସତ୍କାର୍ଯ୍ୟରେ ଆମେ ନିବିଷ୍ଟ ହେଇ ରହୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ସମୟ ଆସିଛି ଆମ ଜୀବନରେ ଖ୍ରୀଷ୍ଟଙ୍କୁ ଦେଖାଇବା, ସମାଜକୁ ଦେଖାଇବା ଯେ ଖ୍ରୀଷ୍ଟିଆନ ଦୁଃଖ ଭୋଗ ମଧ୍ୟରେ ସୁଦ୍ଧା ସେ ଆଗଭର ହେଇପାରେ। କାରଣ ଏହା ଈଶ୍ୱରଙ୍କ ଇଚ୍ଛା ଅଟେ। ଆଜିର ଶିକ୍ଷା କି ପ୍ରକାର? ଅନେକ କୁହନ୍ତି, ଯଦି ଆପଣଙ୍କ ଜୀବନରେ ଦୁଃଖ ଅଛି, ଆପଣ ମନେ ରଖିଥାନ୍ତୁ ପାପ ଅଛି। ଆପଣଙ୍କ ଜୀବନରେ ଦୁଃଖ ଅଛି, ଆପଣ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ ଆସୁଛି, ଆପଣ ବିଚଳିତ ହୁଅନ୍ତୁ ନାହିଁ। ଏହା ପ୍ରଭୁଙ୍କ ଇଚ୍ଛା ମତେ ଆପଣ ଦୁଃଖ ଭୋଗ ମଧ୍ୟ ଯାଉଛନ୍ତି, କାରଣ ପ୍ରଭୁଙ୍କର ଇଚ୍ଛାର ବାହାରେ ତାଙ୍କ ପିଲାମାନଙ୍କ ଜୀବନରେ କିଛି ହୁଏ ନାହିଁ। ପରମେଶ୍ୱର ସର୍ବେ ସର୍ବା ଅଟନ୍ତି। ତେଣୁ ଲେଖାଯାଉଛି, ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣ ଆପଣ ଆତ୍ମା ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ହୋଇ ରହିବୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଆଜି ଆମେ ଧ୍ୟାନ କରୁଛୁ। ବାସ୍ତବରେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁ ବାଇବଲରେ ତାଙ୍କର ଇଚ୍ଛାକୁ ଲେଖି ଦେଇଛନ୍ତି। ଆପଣଙ୍କୁ କହିବା ପାଇଁ ପଡ଼ିବ ନାହିଁ, ପ୍ରଭୁ ଆପଣଙ୍କ ଇଚ୍ଛା କ'ଣ ମୋତେ ଜଣାନ୍ତୁ, ସ୍ୱପ୍ନରେ ଜଣାନ୍ତୁ, ଦର୍ଶନରେ ଜଣାନ୍ତୁ। ଅଲରେଡି ପ୍ରଭୁ ବାଇବଲରେ ଲିପିବଦ୍ଧ କରିଦେଇଛନ୍ତି, ଅଲରେଡି ସେ ଲେଖି ସାରିଛନ୍ତି। ଆଜି ତାହା ଆମେ ଗୋଟି ଗୋଟି କରି ଧ୍ୟାନ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଯେପରି ଜୀବନ କାଟିଲୁ କାଟିଲୁ, କିନ୍ତୁ ଅବଶିଷ୍ଟ କାଳ ଯେପରି ଈଶ୍ୱରଙ୍କ ଇଚ୍ଛାରେ ଜୀବନ ଯାପନ କରିବୁ, ଏହା ସେ ଚାହାନ୍ତି। ଯଦି ଆପଣ ଦେଖିବେ, ପ୍ରଥମ ପିତର ତାର 4 ପର୍ବ 1 ପଦ ଏବଂ 2 ପଦ। ପ୍ରଥମ ପିତର 4 ପର୍ବ 1 ପଦ ଆଉ 2 ପଦ ମୁଁ ପଢୁଛି, ଦେଖନ୍ତୁ। ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି ସେ ପାପରୁ ନିବୃତ୍ତ ହୋଇଅଛି। ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। ପ୍ରଭୁ କ'ଣ ଚାହାନ୍ତି? ଆମର ଯେଉଁ ଅବଶିଷ୍ଟ କାଳ ଅଛି ଜୀବନର, ତାହା ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛାରେ ଯେପରି ଆମେ କ୍ଷେପଣ କରୁ। ପ୍ରଭୁ ଚାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ଆମେ ବଳକା ସମୟ ଈଶ୍ୱରଙ୍କ ଇଚ୍ଛାରେ ଜୀବନ କାଟୁ। କ'ଣ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ଆମେ ଜାଗତିକ ଲୋକମାନଙ୍କ ଭଳିଆ ଆମେ ବିଚଳିତ ହେବା ନାହିଁ। ଆମର ବଳକା ଜୀବନ ଆମେ କୁଅଭିଳାଷରେ କ୍ଷେପଣ ନ କରି, ଦୁଃଖ ଆସୁ, ସମସ୍ୟା ଆସୁ, ତଥାପି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେପରି ଆମେ କ୍ଷେପଣ କରିବୁ, ଏହା ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ବାଇବଲର ପରମେଶ୍ୱର କେତେ ଉତ୍ତମ ପରମେଶ୍ୱର ଅଟନ୍ତି ଯେ ତାଙ୍କର ଅନୁକାରୀମାନଙ୍କୁ, ତାଙ୍କର ପିଲାମାନଙ୍କୁ, ଯେଉଁମାନେ ଜଗତରେ ଅଛନ୍ତି, ସେମାନଙ୍କ ନିମନ୍ତେ ସେ କ'ଣ ଇଚ୍ଛା କରନ୍ତି ତାହା ସେ ଲିପିବଦ୍ଧ କରିଛନ୍ତି। ଯଦି ଆପଣ ଦେଖିବେ, ତାଙ୍କର ଆଉ ଗୋଟେ ଇଚ୍ଛା, ତାହା ସପ୍ତମ ଇଚ୍ଛା। ଆପଣ ଦେଖିପାରିବେ ଏଫିସୀୟ ତାର 6 ପର୍ବ ତାର 5 ପଦ ଏବଂ 6 ପଦ। ଏଫିସୀୟ 6 ପର୍ବ 5 ପଦ ଆଉ 6 ପଦ ଲେଖାଯାଉଛି, ହେ ଦାସମାନେ, ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟର ସରଳତାରେ ତୁମ୍ଭମାନଙ୍କର ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ମନୁଷ୍ୟର ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର। ଏହା ଈଶ୍ୱରଙ୍କ ଇଚ୍ଛା ଲେଖାଯାଉଛି। ଈଶ୍ୱରଙ୍କ ଇଚ୍ଛା କ'ଣ? ଦାସମାନେ ସେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟନ୍ତି, ସେମାନେ ସେହିପରି ଭୟ ଓ କମ୍ପ ସହ ସରଳ ହୃଦୟରେ ଜାଗତିକ କର୍ତ୍ତାମାନଙ୍କର ମଧ୍ୟ ଆଜ୍ଞାବହ ହେବେ। ଏହା ପ୍ରଭୁ ଇଚ୍ଛା କରନ୍ତି, ମନୁଷ୍ୟକୁ ସନ୍ତୁଷ୍ଟ କଲା ଭଳିଆ ନୁହଁ। ଏଇ ଦିନମାନକେ ଦେଖିବେ, ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ ହୁଅନ୍ତୁ ବା ପ୍ରଭୁଙ୍କ ଦାସମାନେ ହୁଅନ୍ତୁ, ସେମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ଭଳିଆ ଲୋକ ଆଗରେ ହିଁ ଉତ୍ତମ କାର୍ଯ୍ୟ କରିବା ପାଇଁ ଚାହାନ୍ତି। କାରଣ ସେମାନେ ଭାବନ୍ତି କ'ଣ ଯେ ସେମାନଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ମୋର ପ୍ରମୋସନ ହବ, ମୋତେ ସେ ସମ୍ମାନ କରିବେ, ମୋତେ ସେ ପଦୋନ୍ନତି କରିବେ, ଏହା ସେମାନେ ଚାହାନ୍ତି। କିନ୍ତୁ ଏଠାରେ ଲେଖାଯାଉଛି, ପ୍ରଭୁଙ୍କର ଦାସ ଭାବରେ ଆମର କର୍ତ୍ତବ୍ୟ କ'ଣ? କେବଳ ମନୁଷ୍ୟ ଆଗରେ ନୁହେଁ, ମନୁଷ୍ୟ ଦେଖନ୍ତୁ ବା ନ ଦେଖନ୍ତୁ, ଆମେ ଯେପରି ଭୟ ଓ କମ୍ପ ସହିତ ସରଳ ହୃଦୟରେ ଆମର କର୍ତ୍ତାମାନଙ୍କର ଆମେ ଯେପରି ବଶୀଭୂତ ହେବୁ, ଏହା ସେ ଇଚ୍ଛା କରନ୍ତି। କେତେ ସ୍ପଷ୍ଟ ଭାବରେ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ନାମର ଗୌରବ ହଉ। ପରମେଶ୍ୱର ଏହା ଆମଠାରୁ ଚାହାନ୍ତି ଯେପରି ଆମେ କ'ଣ କରିବୁ? ଆମେ ଭୟ କମ୍ପ ସହିତ ସରଳ ହୃଦୟରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବୁ। ଏହା ଈଶ୍ୱର ଇଚ୍ଛା କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ସ୍ତୁତି ହେଉ, ଯେପରି ଆମମାନେ ଆଗାମୀ ସମୟରେ ମନୁଷ୍ୟ ଦେଖାଣିଆ, ଲୋକ ଦେଖାଣିଆ କାର୍ଯ୍ୟରେ ଆମେ ବ୍ୟସ୍ତ ନ ରହୁ। ସାଧୁ ପାଉଲ ଗୋଟେ କଥା କହୁଛନ୍ତି, ଯଦି ମୁଁ ଏବେ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଈଶ୍ୱରଙ୍କ ଦାସ ମାନେ, ଈଶ୍ୱରଙ୍କର ଅନୁକାରୀ ମାନେ, ଖ୍ରୀଷ୍ଟଙ୍କର ଅନୁକାରୀ ମାନେ ସେମାନେ କଣ କରିବେ? ମନୁଷ୍ୟକୁ ସନ୍ତୁଷ୍ଟ କରିଲା ଭଳିଆ କାର୍ଯ୍ୟ କରିବା ପାଇଁ ନୁହଁ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବେ। କାରଣ ଗୋଟେ ଦିନ ଆସୁଛି, ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ସକାଶେ ସେମାନେ ସମ୍ମାନିତ ହେବେ, ସେମାନେ ପ୍ରଶଂସିତ ହେବେ, ସେମାନେ ପୁରସ୍କୃତ ହେବେ। ଏହା ଆପଣ ଆଉ ମୁଁ ଜାଣି ରଖିବା ଦରକାର। ଗୋଟେ ସମୟ ଆସୁଛି ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଶଂସିତ ହେବା, ଆମର କାର୍ଯ୍ୟ ପ୍ରଶଂସିତ ହେବା। କାରଣ ପ୍ରଭୁଙ୍କ ସେବାରେ ଆମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, କାରଣ ପରମେଶ୍ୱର ଆମମାନଙ୍କୁ ପୁରସ୍କୃତ କରିବେ। ପ୍ରିୟ ପ୍ରଭୁଙ୍କ ଦାସମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସରକାରୀ କାର୍ଯ୍ୟ କରନ୍ତୁ ବା ବେସରକାରୀ କାର୍ଯ୍ୟ କରନ୍ତୁ, କୌଣସି ଖ୍ରୀଷ୍ଟୀୟ ଅନୁଷ୍ଠାନରେ କାର୍ଯ୍ୟ କରନ୍ତୁ, ଆପଣଙ୍କର କାର୍ଯ୍ୟ ଦିନ ଆସୁଛି ସମ୍ମାନିତ ହେବ, ଆପଣଙ୍କର କାର୍ଯ୍ୟ ଦିନେ ପ୍ରଶଂସିତ ହେବ। ପରମେଶ୍ୱର କହିବେ, ବେଶ ଉତ୍ତମ ଏବଂ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ମର୍ମରିଂ କରନ୍ତୁ ନାହିଁ, ଆପଣଙ୍କୁ ପଦୋନ୍ନତି ହେଇନାହିଁ, ଆପଣଙ୍କୁ ଉଚ୍ଚ ପଦ ନେଇନାହାନ୍ତି, ଆପଣଙ୍କୁ କେହି ପ୍ରଶଂସା କରୁନାହାନ୍ତି, କିନ୍ତୁ ଆପଣଙ୍କର ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି ଆଉ ସେ କହୁଛନ୍ତି, ସେମାନେ ଲୋକ ଦେଖାଣିଆ କାର୍ଯ୍ୟ କରନ୍ତୁ, କିନ୍ତୁ ତୁମେ ଭୟ କମ୍ପ ସହିତ ସରଳ ହୃଦୟରେ, ମନୁଷ୍ୟ ସମ୍ମୁଖରେ ହିଁ ନୁହେଁ, ମନୁଷ୍ୟ ଦେଖୁ ବା ନ ଦେଖୁ, ଈଶ୍ୱରଙ୍କୁ ସାକ୍ଷାତ ମାନି, ଈଶ୍ୱରଙ୍କ ଇଚ୍ଛା ଜାଣିକି କାର୍ଯ୍ୟରେ ନିବିଷ୍ଟ ଚିତ୍ତ ରହିବା ପାଇଁ ପ୍ରଭୁ ଚାହାନ୍ତି। ଯଦି ଆପଣ ଦେଖିବେ କଲସୀୟ ତାର 4 ପର୍ବ 12 ପଦରେ ଅଷ୍ଟମ ଇଚ୍ଛା ପ୍ରଭୁଙ୍କର କଣ ଆପଣ ଦେଖିପାରିବେ। ଏଟା ଲେଖାଯାଉଛି, ଏପାଫ୍ରା ଯେ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି, ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ ଓ ଆପଣା ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁଅଛନ୍ତି, ଯେପରି ତୁମ୍ଭେମାନେ ସିଦ୍ଧ ଓ ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ ଅଟଳ ହୋଇ ରୁହ। ପ୍ରଭୁ ଚାହାନ୍ତି କଣ? ପ୍ରଭୁଙ୍କ ଇଚ୍ଛା କଣ? ଆପଣ ଅଟଳ ରହିବେ। ଯଦି ପ୍ରଭୁଙ୍କ ଇଚ୍ଛା ଜାଣିବେ ନାହିଁ, ଆପଣ କେମିତି ଅଟଳ ରହିପାରିବେ? ଆଜିର ସମୟରେ ଅନେକେ ପ୍ରଭୁଙ୍କ ଇଚ୍ଛା କଣ ନ ଜାଣିବା ଦ୍ୱାରା ଅଟଳ ରହିପାରୁନାହାନ୍ତି। ପରିସ୍ଥିତି ବିପରୀତ ହେଲେ, ଦୁଃଖ ଆସିଲେ, ସମସ୍ୟା ଆସିଲେ, ତାଡ଼ନା ଆସିଲେ ଟଳମଳ ହେଉଛନ୍ତି, କାରଣ ସେମାନେ ଈଶ୍ୱରଙ୍କ ଇଚ୍ଛା କଣ ଜାଣନ୍ତି ନାହିଁ। ଏଟା ଆମେ ଦେଖୁଛୁ, ଆପଣ ଆଉ ମୁଁ ଯେପରି ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ବିଶେଷଜ୍ଞ ହେବୁ। ଆମେ କହୁଛୁ ମୁଁ ପୁରୁଣା ବିଶ୍ୱାସୀ, ପୁରୁଣା ଖ୍ରୀଷ୍ଟିଆନ, ଦୀର୍ଘ ବର୍ଷର ବିଶ୍ୱାସୀ, ମୁଁ ପବିତ୍ର ଆତ୍ମାଙ୍କୁ ପାଇଛି, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ଆପଣ ବିଶେଷଜ୍ଞ ଅଟନ୍ତି କି? ପ୍ରଭୁ ଚାହାନ୍ତି ଆଜିର ଏ ସମ୍ବାଦ ଦ୍ୱାରା ପ୍ରଭୁଙ୍କ ଇଚ୍ଛାକୁ ଆପଣ ଜାଣି ରଖନ୍ତୁ ଆଉ ଅଟଳ ହେଇ ରୁହନ୍ତୁ। ଦୁଃଖ ଆସିବ, ସମସ୍ୟା ଆସିବ, ନୈରାଶ୍ୟ ଆସିବ, ବିପରୀତ ପରିସ୍ଥିତି ଆସିବ, କିନ୍ତୁ ଆପଣ ଆଉ ମୁଁ ଯେପରି ଆମେ ଅଟଳ ହେଇକି ରହିବୁ। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ସେ ଚାହାନ୍ତି ଆପଣ ଆଉ ମୁଁ ଅଟଳ ରହିବୁ। ଏ ଅଟଳ ରହିବା ଦ୍ୱାରା ଆଉ ଗୋଟେ ଆଶୀର୍ବାଦ କଣ ଆପଣ ଦେଖିପାରିବେ? ପ୍ରଭୁଙ୍କ ଇଚ୍ଛାରେ ଅଟଳ ରହିବା ଦ୍ୱାରା ନବମ ବିଷୟ ପ୍ରଭୁଙ୍କର ଇଚ୍ଛା କଣ ଆପଣ ଦେଖିପାରିବେ। ଏବ୍ରୀ ତାର 10 ପର୍ବ ତାର 36 ପଦ, ଏବ୍ରୀ 10 ପର୍ବ 36 ପଦ ଲେଖାଯାଉଛି, ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଏଟା ଲେଖାଯାଉଛି ପ୍ରିୟମାନେ, ସ୍ପଷ୍ଟ ଭାବରେ ଲେଖାଯାଉଛି, ତୁମେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର। ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି ସେ ଫଳ ପାଇବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଧୈର୍ଯ୍ୟ ସହକାରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ପ୍ରଭୁ ଇଚ୍ଛା କରନ୍ତି ଆପଣ ଯେପରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୁଅନ୍ତି। ଏହା ପ୍ରଭୁଙ୍କର ଇଚ୍ଛା। ସେ ଯାହା ପ୍ରତିଜ୍ଞା କରିଛନ୍ତି ସେଇ ଫଳ ଯେପରି ଆପଣ ପାଇବେ। ସେଇଥିପାଇଁ 37 ପଦ ଲେଖାଯାଉଛି, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ତେଣୁ ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଇଚ୍ଛା କଣ? ଆପଣ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଯେପରି ଆପଣ ପ୍ରାପ୍ତ ହେବେ, ଏଇଥିପାଇଁ ଧୈର୍ଯ୍ୟଶୀଳ ହୁଅନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ପରିସ୍ଥିତି ବିପରୀତ ଆସିଲେ, ଦୁଃଖ ଆସିଲେ, ବିପରୀତ ପରିସ୍ଥିତି ହେଲେ ଆପଣ ବିଚଳିତ ହୁଅନ୍ତୁ ନାହିଁ, ଆପଣ ଧୈର୍ଯ୍ୟଶୀଳ ହୁଅନ୍ତୁ। କାରଣ ପ୍ରଭୁ ଇଚ୍ଛା କରନ୍ତି ଆପଣ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଉ ଅତ୍ୟଳ୍ପ ସମୟ ମାତ୍ର, ଆଉ ବହୁତ ସମୟ ନାହିଁ, ଆଉ ଅତ୍ୟଳ୍ପ ସମୟ ମାତ୍ର, ଆଉ ସେ ଅତ୍ୟଳ୍ପ ସମୟ ଆପଣଙ୍କୁ ଆଉ ମୋତେ ସୁସ୍ଥିର ରହିବା ପାଇଁ ପଡ଼ିବ। ଏହା ପ୍ରଭୁ ଇଚ୍ଛା କରନ୍ତି, ଏହା ପ୍ରଭୁଙ୍କର ଇଚ୍ଛା। ବାଇବଲରେ କଣ ଲେଖାଯାଉଛି? ପ୍ରଥମ ଯୋହନ ତାର 2 ପର୍ବ 17 ପଦ। ପ୍ରଥମ ଯୋହନ 2 ପର୍ବ 17 ପଦ ଲେଖାଯାଉଛି, ପୁଣି ସଂସାର ଓ ସେଥିର ଅଭିଳାଷ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଏଟା ଲେଖାଯାଉଛି ସ୍ପଷ୍ଟ ଭାବରେ, ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। କେତେ ସ୍ପଷ୍ଟ! ଆପଣଙ୍କୁ ମତେ ଈଶ୍ୱରଙ୍କ ଇଚ୍ଛା ପାଳନ କରିବା ପାଇଁ ପଡ଼ିବ। ପ୍ରଭୁ ତାଙ୍କର ଯାହା ଯାହା ଇଚ୍ଛା କରିଛନ୍ତି, ତାହାକୁ ଆପଣ ଇଗ୍ନୋର କରିପାରିବେ ନାହିଁ। ଆପଣ କହିପାରିବେ ନାହିଁ, ଏଇଟା ମୁଁ ପାଳନ କରିବି ନାହିଁ, ଏଇଟା ମୋର ଇଚ୍ଛା ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଇଚ୍ଛା ମୋର ଇଚ୍ଛା ଏଠାରେ ବଡ଼ ବିଷୟ ନୁହେଁ। ପ୍ରଭୁ ଯାହା ଇଚ୍ଛା କରୁଛନ୍ତି, ତାହା ଆପଣଙ୍କୁ ପାଳନ କରିବା ପାଇଁ ପଡ଼ିବ। ଏ ସଂସାରରେ ଆପଣ ନିଜ ଇଚ୍ଛାରେ ଜୀବନ କାଟି ପାରିବେ, କିନ୍ତୁ ସଂସାର ଓ ସେଥିର ଅଭିଳାଷ ଅନିତ୍ୟ ଅଟେ। ଆମେ ସଂସାରିକ ଇଚ୍ଛାରେ ବହୁତ ସମୟ କାଟିଲୁଣି, ବହୁତ ସମୟ କ୍ଷେପଣ କଲୁଣି। ମତେ ଏଇଟା ଇଚ୍ଛା, ଏଇଟା ମୋର ଇଚ୍ଛା ଥିଲା, ଏଇଟା ମୋର ସ୍ୱପ୍ନ ଥିଲା, ମୁଁ ଏମିତି ଦିନେ ହେବି ବୋଲି ଭାବୁଥିଲି, ଏଇଟା ମୁଁ କରିବି ବୋଲି ଭାବୁଥିଲି, ଆଜି ମୋର ଇଚ୍ଛା ପୁରା ହେଲା। ମୋର ପ୍ରିୟମାନେ, ଆପଣଙ୍କର ଇଚ୍ଛା ନୁହେଁ, ଈଶ୍ୱରଙ୍କ ଇଚ୍ଛା ପାଳନ କରିବା ହେଉଛି ଆମ ଜୀବନର ମୂଳ ଲକ୍ଷ୍ୟ। କାରଣ ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ ହେଇ ରହିବ। ଆପଣ ନିତ୍ୟ ସ୍ଥାୟୀ ରହିବା ପାଇଁ ଚାହାନ୍ତି କି? ପ୍ରିୟମାନେ, ପ୍ରଭୁ ଆପଣଙ୍କ ଆଉ ମତେ ତାଙ୍କ ବାକ୍ୟ ଦ୍ୱାରା ଆଜି ସ୍ପଷ୍ଟ ଭାବରେ ସେ କହୁଛନ୍ତି। ତାଙ୍କ ବାକ୍ୟ ସ୍ପଷ୍ଟ ଅଟେ, ସେ କଣ ଇଚ୍ଛା କରନ୍ତି। ଅନେକ ଥର ଆମେ ଭ୍ରମିତ ହେଇଛୁ। ଆମେ କହିଥାଉଛୁ, ପ୍ରଭୁଙ୍କ ଇଚ୍ଛା କଣ ମୁଁ ଜାଣିପାରୁନି ପରା, ପ୍ରଭୁ ମୋ ଠାରୁ କଣ ଚାହାନ୍ତି ତାହା ମୁଁ ଜାଣିପାରୁନି। କିନ୍ତୁ ପ୍ରଭୁ ଆଜି ତାଙ୍କ ବାକ୍ୟ ଦ୍ୱାରା ସେ କଣ ଇଚ୍ଛା କରନ୍ତି, ତାହା ଜଣାଉଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଇଚ୍ଛା କାହିଁକି ଏତେ ଆବଶ୍ୟକ ଅଟେ ଜାଣିବାର? ପ୍ରଭୁଙ୍କ ଇଚ୍ଛାକୁ କାହିଁକି ଆମେ ପାଳନ କରିବା ଦରକାର? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ରହିଥିଲେ, ସେ ଗୋଟେ କଥା କହିଥିଲେ। ମାର୍କ ତାର 3 ପର୍ବ ତାର 35 ପଦରେ, ମାର୍କ 3 ତାର 35ରେ ଲେଖାଯାଉଛି, ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଏଇଠି ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, କାହିଁକି ଆପଣଙ୍କୁ ମତେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ପଡ଼ିବ। କାରଣ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ ମୋହର ଭାଇ, ଭଉଣୀ ଓ ମା। ଯଦି ଆପଣମାନେ ସ୍ପିରିଚୁଆଲି ତାଙ୍କର ଫ୍ୟାମିଲି ମେମ୍ବର ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଇଚ୍ଛାକୁ ଆମେ ଅନେକ ଥର ଅମାନ୍ୟ କରିଛୁ, ଅଗ୍ରାହ୍ୟ କରିଛୁ, ପ୍ରାଧାନ୍ୟ ଦେଇନାହୁଁ। କିନ୍ତୁ ଆଜି ଏଇ ବାକ୍ୟ ଆପଣଙ୍କୁ ମୋତେ ସ୍ପଷ୍ଟ ଭାବରେ କୁହେ, ଯଦି ଆପଣ ଈଶ୍ୱରଙ୍କ ଇଚ୍ଛା ସାଧନ କରିବେ ନାହିଁ, ଆପଣ ସ୍ପିରିଚୁଆଲି ଯୀଶୁଙ୍କ ସହିତ ସମ୍ପର୍କରେ ନାହାନ୍ତି। ଯଦି ଆପଣ ନିଜ ଇଚ୍ଛାକୁ ଅଗ୍ରାଧିକାର ଦେଉଛନ୍ତି, ନିଜ ଇଚ୍ଛାକୁ ପ୍ରାଧାନ୍ୟ ଦେଉଛନ୍ତି, ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରୁନାହାନ୍ତି, ଆପଣ କେମିତି କହିପାରିବେ ଯେ ଯୀଶୁଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି? ସେ ସ୍ପିରିଚୁଆଲ ବଡିରେ ଆପଣ ଇନଭଲ୍ଭ ଅଛନ୍ତି? ଆଜି ପ୍ରଭୁ ଆପଣଙ୍କୁ ମୋତେ କହିବା ପାଇଁ ଚାହାନ୍ତି, ଆସୁ ଏଇ ବାକ୍ୟକୁ ଆମେ ପ୍ରାଧାନ୍ୟ ଦେଉ, ଆମେ ଅଙ୍ଗୀକାର କରୁ, ଆମେ ଗ୍ରହଣ କରୁ, ଆମେ ମାନି ନେଉ। ଆଜି ପ୍ରଭୁ ଆପଣଙ୍କୁ ମୋତେ ଏ ବାକ୍ୟ କହୁଛନ୍ତି, ଆଜି ତାଙ୍କର ଇଚ୍ଛା କ'ଣ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନର ଅନେକ କାଳ ଆମେ ନିଜ ଇଚ୍ଛାରେ କାଟିଛୁ। କିନ୍ତୁ ଆଜି ପ୍ରାର୍ଥନା କରୁ, ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କ ଇଚ୍ଛାରେ ଜୀବନ କାଟିବି। ପ୍ରିୟ ଭାଇ ଭଉଣୀମାନେ, କାହିଁକି ଆପଣଙ୍କୁ ମୋତେ ଈଶ୍ୱରଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ? ଗୋଟେ ମୂଳ ପଦ ଦେଖିବେ ଆପଣମାନେ ତ ଦେଖିବେ, ମାଥ୍ୟୁ 7 ପର୍ବ ତାର 21 ପଦ। ମାଥ୍ୟୁ 7 ପର୍ବ 21 ପଦ ଲେଖାଯାଉଛି, ମତେ ପ୍ରଭୁ, ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। କାହିଁକି ଈଶ୍ୱରଙ୍କ ଇଚ୍ଛାକୁ ଆମେ ଗୁରୁତ୍ୱ ଦେବା ଦରକାର? କାରଣ ସ୍ପଷ୍ଟ ଭାବରେ ଯୀଶୁ କହିଲେ, ଯଦି ଆପଣ ଈଶ୍ୱରଙ୍କ ଇଚ୍ଛା ସାଧନ କରିବେ ନାହିଁ, ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ଯୀଶୁ କହୁଛନ୍ତି, ମତେ ପ୍ରଭୁ, ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ, ସେ ପ୍ରବେଶ କରିବ। ଯଦି ମୋର ପ୍ରିୟ ଭାଇ ଭଉଣୀମାନେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ବଡ଼ ସର୍ତ୍ତ ଗୋଟିଏ ପ୍ରଭୁ ଯୀଶୁ ରଖୁଛନ୍ତି ଯେ ପିତାଙ୍କ ଇଚ୍ଛା ଆପଣଙ୍କୁ ପାଳନ କରିବା ପାଇଁ ପଡ଼ିବ। ତା ତଳକୁ ଲେଖାଯାଉଛି, 22, 23, 24 ଯଦି ଆପଣ ପଢି ପଢି ଯିବେ, ଗୁଡ଼ାଏ କଥା ଲେଖାଯାଉଛି। ସେମାନେ କହିବେ, ଆମେ କି ଆପଣଙ୍କର ଆମର ଭାବବାଣୀ କହିଲୁ ନାହିଁ? ଆମେ କି ଭୂତ ଛଡ଼େଇଲୁ ନାହିଁ? ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ? କିନ୍ତୁ ପ୍ରଭୁ ଯୀଶୁ କହିବେ, ମୁଁ ତୁମମାନଙ୍କୁ ଜାଣି ନାହିଁ, ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ପ୍ରିୟ ଭାଇ ଭଉଣୀମାନେ, କେତେ ଦୁଃଖର ବିଷୟ ଅଟେ। ଜଣେ ବ୍ୟକ୍ତି ଭାବବାଣୀ କହୁଛି, ଜଣେ ବ୍ୟକ୍ତି ଭୂତ ଛଡ଼ାଉଛି, ନାନା ଶକ୍ତିର କାର୍ଯ୍ୟ କରୁଛି, କିନ୍ତୁ ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରୁନାହିଁ। ତାର ମୂଳ କାରଣ କ'ଣ? ସେ ପିତାଙ୍କର ଇଚ୍ଛାକୁ ସାଧନ କରିନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣମାନେ ଭାବବାଣୀ କହିପାରିନାହାନ୍ତି, ଭୂତ ଛଡ଼େଇ ପାରିନାହାନ୍ତି, ନାନା ଶକ୍ତିର କାର୍ଯ୍ୟ କରିପାରିନାହାନ୍ତି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ପିତାଙ୍କର ଇଚ୍ଛା କ'ଣ ତା ସାଧନ କରନ୍ତୁ, ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ସେଦିନ ଅନେକ ଛଡ଼ା ଯିବେ। ସେମାନେ ଭାବବାଣୀ କହିଛନ୍ତି, ସତ କଥା, ଭୂତ ଛଡ଼େଇଛନ୍ତି, ନାନା ଶକ୍ତିର କାର୍ଯ୍ୟ କରିଛନ୍ତି, ଜଗତ ସେମାନଙ୍କୁ ଜାଣିଛି, ଜଗତ ସେମାନଙ୍କୁ ସମ୍ମାନିତ ଦେଇଛି, କିନ୍ତୁ ସମସ୍ୟା କୋଉଠି ରହିଲା? ସେମାନେ ପିତାଙ୍କ ଇଚ୍ଛାକୁ ଅଗ୍ରାଧିକାର ଦେଇନାହାନ୍ତି। ଆସୁ ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ମୁଁ ଆପଣଙ୍କ ଇଚ୍ଛାକୁ ପାଳନ କରିବା ପାଇଁ ଚାହେଁ। ଆଜି ଏ ସମ୍ବାଦରେ ମୁଁ ଆପଣମାନଙ୍କୁ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ମୁଁ ବାଇବଲରୁ ବ୍ୟାଖ୍ୟା କରି କହିଛି। ଯେଉଁ ପଦ ଗୁଡ଼ିକ ମୁଁ କହିଛି, ମୁଁ ନିଜ ଠାରୁ କହିନାହିଁ। ସବୁ ପଦରେ ଈଶ୍ୱରଙ୍କ ଇଚ୍ଛା କ'ଣ ତାହା ଲେଖାଯାଇଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଚାହାନ୍ତି ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି। ଆସୁ ପ୍ରାର୍ଥନା କରିବା, ପ୍ରୟାସ କରିବା, ସାକ୍ଷୀ ହେବା, ପ୍ରଭୁଙ୍କ ବିଷୟରେ କହିବା, ଯେପରି ସମସ୍ତେ ମନ ପରିବର୍ତ୍ତନ କରନ୍ତି। ଆପଣ କହିବେ ନାହିଁ, ଲୋକ ଜାଣିବେ କେମିତି? ମୋର ପ୍ରିୟମାନେ, ଇଭେନ୍ ଆପଣଙ୍କ ଜୀବନକୁ ଦେଖନ୍ତୁ, ଆପଣଙ୍କ ବାହ୍ୟିକ ପରିବର୍ତ୍ତନ ହେଇଛି ନା ମନ ପରିବର୍ତ୍ତନ ହେଇଛି? ଆପଣଙ୍କୁ ମୋତେ ପବିତ୍ର ଜୀବନ କାଟିବାକୁ ପଡ଼ିବ, ଏହା ପ୍ରଭୁ ଇଚ୍ଛା କରନ୍ତି। ଆମେ ସବୁ ଅବସ୍ଥାରେ ତାହାଙ୍କର ଧନ୍ୟବାଦ କରିବୁ, ଏହା ସେ ଇଚ୍ଛା କରନ୍ତି। ଆମେ ଯେପରି ସତ୍କର୍ମ କରିବୁ, ଆଉ ଯଦି ସମ୍ଭବ ହୁଏ ସତ୍କର୍ମ କରି ଦୁଃଖ ଭୋଗ କରିବୁ, ପୁଣି ସତ୍କାର୍ଯ୍ୟରେ ନିବିଷ୍ଟ ହୋଇ ରହିବୁ, ଏହା ସେ ଇଚ୍ଛା କରନ୍ତି। ଆଉ ଦାସମାନଙ୍କ ଠାରୁ ସେ କ'ଣ ଚାହାନ୍ତି? ସେ ଦାସମାନେ ଯେପରି ଲୋକ ଦେଖାଣିଆ କର୍ମ ନ କରି ଭୟ କମ୍ପ ସହ ହୃଦୟର ସରଳତାରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବେ। ପ୍ରିୟମାନେ, ବର୍ତ୍ତମାନ ସୁଦ୍ଧା ଯେମିତି ଜୀବନ କାଟିଲୁ କାଟିଲୁ, ଅବଶିଷ୍ଟ କାଳ ଈଶ୍ୱରଙ୍କ ଇଚ୍ଛାରେ ଆମେ କ୍ଷେପଣ କରିବା ପାଇଁ ଆଜି ସମର୍ପିତ ହେବା। କାରଣ ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ ସେ ହିଁ ଅଟଳ ହେଇକି ରହିବ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି ସେମାନେ ହିଁ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହୋଇପାରିବେ। ଆଉ ଅତ୍ୟଳ୍ପ ସମୟ ମାତ୍ର ଈଶ୍ୱରଙ୍କ ଇଚ୍ଛାରେ ମନୋନିବେଶ କରନ୍ତୁ। କାରଣ ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ ସେ ନିତ୍ୟ ସ୍ଥାୟୀ ହେଇ ରହିବ, ଯେ ପାଳନ କରେ ସେ ନିତ୍ୟ ସ୍ଥାୟୀ ହେଇକି ରହିବ। ଯେ ଈଶ୍ୱରଙ୍କ ଇଚ୍ଛା ସାଧନ କରେ ସେ ହିଁ ଈଶ୍ୱରଙ୍କର ପରିବାରଭୁକ୍ତ ଅଟେ, ଆଉ ସେ ହିଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ। କାରଣ ଲେଖାଯାଉଛି ଯେଉଁମାନେ ପିତାଙ୍କର ଇଚ୍ଛା ସାଧନ କରନ୍ତି ସେମାନେ ହିଁ ପ୍ରବେଶ କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା, ଜୀବନକୁ ସମର୍ପଣ କରିବା, କହିବା ପ୍ରଭୁ ମୋର ଅବଶିଷ୍ଟ କାଳ, ମୋର ଜୀବନର ଅବଶିଷ୍ଟ ସମୟ ପ୍ରଭୁ ମୁଁ ଆପଣଙ୍କ ଇଚ୍ଛାରେ କ୍ଷେପଣ କରିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଣ୍ଠୁରେ ଆସିବା, ପ୍ରାର୍ଥନା କରିବା, ସମର୍ପିତ ହେବା। ଆଜିଠାରୁ ନିଜ ଇଚ୍ଛାରେ ନୁହେଁ, ସ୍ୱ ଇଚ୍ଛାରେ ନୁହେଁ, ଆଜିଠାରୁ ପ୍ରଭୁ ମୁଁ ଆପଣଙ୍କ ଇଚ୍ଛାରେ ଜୀବନ କାଟିବି, କେବଳ ଆପଣଙ୍କ ଇଚ୍ଛାରେ ବଞ୍ଚିବି। ପ୍ରଭୁ ମୋ ନିଜ ଇଚ୍ଛାରେ ବହୁତ ମୁଁ ଜୀବନ କାଟି ସାରିଛି। ପ୍ରଭୁ ମୋ ନିଜ ଇଚ୍ଛାରେ ମୁଁ ଯାହା ଇଚ୍ଛା ତାହା କରିଛି। ମୋ ସ୍ୱାମୀଙ୍କର ଇଚ୍ଛା, ମୋ ସ୍ତ୍ରୀର ଇଚ୍ଛା, ମୋର ପିଲାମାନଙ୍କ ଇଚ୍ଛା, ମୋ ନେତାମାନଙ୍କ ଇଚ୍ଛା, ମୁଁ ଅନେକଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇଛି ପ୍ରଭୁ, କିନ୍ତୁ ଆପଣଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇନାହିଁ। ଆଜିଠାରୁ ପ୍ରଭୁ ମୁଁ ଆପଣଙ୍କ ଇଚ୍ଛାରେ ବଞ୍ଚିବି ବୋଲି ନିଷ୍ପତ୍ତି ନିଅନ୍ତୁ। ଆଣ୍ଠୁରେ ଆସି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ହେ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆପଣଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜିର ବାକ୍ୟ ଆପଣ ଆମମାନଙ୍କୁ ବୁଝେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜିଠାରୁ ପ୍ରଭୁ ଯେପରି ଆମମାନେ ପ୍ରଭୁ ଆପଣଙ୍କ ଇଚ୍ଛାକୁ ଲୋଡ଼ିବୁ, ଆପଣଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବୁ। ଆପଣ ତ କହିସାରିଛନ୍ତି ପ୍ରଭୁ ଆପଣଙ୍କ ଇଚ୍ଛା କ'ଣ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହେ ପ୍ରଭୁ ପରମେଶ୍ୱର, ଆଜିଠାରୁ ପ୍ରଭୁ ଯେପରି ଆମେ ଆପଣଙ୍କ ଇଚ୍ଛାକୁ ପାଳନ କରିବୁ, ପବିତ୍ର ଜୀବନ କାଟିବୁ ପ୍ରଭୁ। ଦୁଃଖ ଆସୁ, କଷ୍ଟ ଆସୁ, ସତ୍କାର୍ଯ୍ୟରେ ନିବିଷ୍ଟ ହୋଇ ରହିବୁ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ଦାସମାନେ ଯେପରି ପ୍ରଭୁ ଭୟ କମ୍ପ ସହିତ ଆପଣ ଆପଣ ନେତାମାନଙ୍କର ବଶୀଭୂତ ହୋଇ ରହିବେ ଏବଂ ସରଳ ହୃଦୟରେ ଆପଣଙ୍କ ଇଚ୍ଛାକୁ ସାଧନ କରିବେ, ଏଥିପାଇଁ ଆପଣ ଅନୁଗ୍ରହ କରନ୍ତୁ। ପ୍ରଭୁ ପରମେଶ୍ୱର, ଆମେ ଯେପରି ଧୈର୍ଯ୍ୟଶୀଳ ହୋଇ ପ୍ରଭୁ ଆପଣଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାତ ଫଳ ପ୍ରାପ୍ତ ହୋଇପାରିବୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହେ ପିତା ପରମେଶ୍ୱର, ଆମ ଜୀବନରେ ଅନେକ ଭୁଲ କରିଛୁ ପ୍ରଭୁ, ଆମ ଜୀବନରେ ଆମେ ଅନେକ ବିଷୟକୁ ପ୍ରଭୁ ପ୍ରାଧାନ୍ୟ ଦେଇଛୁ ପ୍ରଭୁ, କିନ୍ତୁ ଆଜିଠାରୁ ଆମେ ଆପଣଙ୍କ ଇଚ୍ଛାରେ ବଞ୍ଚିବା ପାଇଁ ଚାହୁଁଛୁ। ଦୟାକରି ଆପଣ ସାହାଯ୍ୟ କରନ୍ତୁ। ହେ ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆଜିର ବାକ୍ୟ ଆପଣ ଆମ ସମସ୍ତଙ୍କ ପାଇଁ ରଖିଥିଲେ, ଏଇଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜିଠାରୁ ପ୍ରଭୁ ଆମେ ଯେପରି ଆପଣଙ୍କ ଇଚ୍ଛାକୁ ପ୍ରଭୁ ଅଗ୍ରାଧିକାର ଦେବୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ପ୍ରେମମୟ ପ୍ରଭୁ ପରମେଶ୍ୱର, ଆପଣ ଆମ ପାଇଁ ଯଥେଷ୍ଟ ଅଟନ୍ତି। ଧନ୍ୟବାଦ ଦେଉଛି ପ୍ରଭୁ। ବାଇବଲରେ ଆପଣଙ୍କର ମନର କଥା ଆପଣ ଲେଖିଦେଇଛନ୍ତି, ଆପଣ କ'ଣ ଇଚ୍ଛା କରୁଛନ୍ତି ତାହା ଆପଣ କହିଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ପରମେଶ୍ୱର। ଆଜିଠାରୁ ଆପଣଙ୍କ ଇଚ୍ଛା ସାଧନ କରି ପ୍ରଭୁ ଆମେ ଯେପରି ଆଗକୁ ବଞ୍ଚିପାରିବୁ, ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସକଳ ବିଷୟ ଆପଣଙ୍କ ଚରଣ ତଳେ ରଖୁଛି। ଧନ୍ୟବାଦ ଦେଉଛି ଆପଣ କଥା ହେଇଥିବାରୁ। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ସହିତ ରହି ତାଙ୍କର ନାମର ମହିମା ପ୍ରକାଶ କରନ୍ତୁ। ଆପଣମାନଙ୍କ ଜୀବନରେ ପ୍ରଭୁଙ୍କର ଅଲୌକିକ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଇଚ୍ଛା ଏହି ଦିନମାନଙ୍କରେ ଆପଣମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ସଫଳ ହଉ। ପ୍ରଭୁ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଧନ୍ୟବାଦ।